ରଜରେ ପୁରା ସମଗ୍ର ଓଡ଼ିଶା ଆଜି ପୁରା ମସଗୁଲ ଅଛନ୍ତି। ସେତେବେଳେ ଆଜି ଆମେ ଯେଉଁ ଶେଷ ରଜରେ ଆସିକି ପହଞ୍ଚନ୍ତି କେନ୍ଦୁଝର ଜିଲ୍ଲା ତଳସୁମଟ ଗ୍ରାମରେ, ଯେଉଁଠିକି କୋଭିଡ଼ ନିୟମକୁ ପାଳନ କରିକି ଆଜି ହେଉଛି ସାମାଜିକ ଦୂରତ୍ୱକୁ ଲକ୍ଷ୍ୟ କରିକି ଆଜିକି ଏଠି ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ଜୁଆଙ୍ଗ ସମ୍ପ୍ରଦାୟର ଲୋକ ଅଛନ୍ତି, ସିଏ ମଧ୍ୟ ରଜକୁ ମାନିଛନ୍ତି। ଏବଂ କିପରି ଭାବେ ମାନିଛନ୍ତି ତାଙ୍କର ଯେଉଁ ନିଆରା ପରମ୍ପରା ବିଷୟରେ ଆମେ ବୁଝିବା। ଯେଉଁ ଖାଇଦୋଳି ଆଜି ଦେଖୁଛନ୍ତି, ଯେଉଁ ଖାଇଦୋଳି ଏ ଯେଉଁ ଖାଇଦୋଳିରେ ସେମାନେ ବସିଛନ୍ତି ଏବଂ ହେଉଛି ରଜର ମଜା ମଧ୍ୟ ନେଉଛନ୍ତି, କିପରି ଭାବେ ପାଳନ କରୁଛନ୍ତି ତାଙ୍କ ଉପରୁ ଆମ ଗ୍ରହଣରେ ଯେଉଁ ଅଛନ୍ତି ସେମାନଙ୍କୁ ସେ ସିଧାସଳଖ ପ୍ରତିକ୍ରିୟା। ଯେଉଁ ଆମ ଗ୍ରହଣରେ ଜଣେ ଭଉଣୀ ବି ଅଛନ୍ତି, କ'ଣ କହିବେ ଆପଣ ନାଁଟା କ'ଣ କହିଲେ? ସୁଲୋଚନା ଜଣେ। କେମିତି ପାରୁଛନ୍ତି ଆପଣ? କେମିତି ପାରୁଛନ୍ତି ଆଜ୍ଞା, ଆମେ ମାସେ ଦୁଇ ମାସେ ପୂର୍ବରୁ ଆଉ ଏଇ କୁଣ୍ଟ ଆଣୁଛୁଁ, ଆଉ ଗାଁରେ ଚାନ୍ଦା କରୁଛୁଁ, ଚାନ୍ଦା କରିକିରି ଆଉ ସେଇ କାଠ ପାଇଁ ଯାଉଛନ୍ତି ଜଙ୍ଗଲକୁ, ଆଉ କାଠ ଆଣୁଛନ୍ତି, ଦୋଳି ତିଆରୁଛନ୍ତି, ସେମିତି। କେମିତି କେତେ ଖୁସି ଲାଗୁଛି ଆପଣ? ଆଉ ବହୁତ ଖୁସି ଲାଗୁଛି ଆଜ୍ଞା, ବର୍ଷକୁ ଥରେ ଆଉ ତିଆରକୁ ତିଆରୁଛୁ, ଆଉ ବହୁତ ଖୁସି ଲାଗୁଛି। ରଜ ଦୋଳି, ରଜ ଦୋଳି ଆସ ବହି ମାନେ ରେ ଖେଳିବା ଦୋଳି, ଖେଳିବା ଦୋଳି ଓ ପଚେ ଯିବା ଫୁଲ ତୋଳି। ଶୁଣିଲେ ଏବଂ କିପରି ଭାବେ ସେମାନେ ରଜରେ ଆଜି ହେଉଛି ପୁରା ମସଗୁଲ ଅଛନ୍ତି, ଆଜି ରଜକୁ ମାନୁଛନ୍ତି ଏବଂ ଯେଉଁ ଶେଷ ରଜ ହେଲେ ବି ଆଜି ସେମାନେ ହେଉଛି ଦୋଳିରେ ହେଉଛି ଖାଇ ଦୋଳିରେ ବସିକି ଗୀତ ମଧ୍ୟ ଗାଉଛନ୍ତି। ତେବେ ଆମ ଗହଣରେ ଜଣେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କ ସିଧାସଳଖ ପ୍ରତି ଆମ୍ବକୁ ମାଇଲି କାଣ୍ଡେ ଆମ୍ବ ପଡ଼ି ଗଲା ରେ ସଙ୍ଗାତ ମୁନେ, ସଙ୍ଗାତ ମୁନେ ରେ ବସି ରହି ଗଲି ରନେ। ଶୁଣିଲେ କିପରି ଗୀତ ଗାଉଛନ୍ତି ସମସ୍ତେ ଏବଂ ପୁରା ରଜ ଦୋଳି ବି ହେଉଛି ଉପଭୋଗ କରୁଛନ୍ତି ସେମାନେ ଆଜି ଖାଇ ଦୋଳିରେ ବସିକି। ତେବେ ଆମ ଗହଣରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, କିପରି ରଜ ସେମାନେ ମାନୁଛନ୍ତି ଆମ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ? ଆପଣ ପରିଚୟଟା କହିଲେ କ'ଣ? ରତ୍ନାକର ଜଙ୍ଗ ଆଜ୍ଞା। କିପରି ଭାବେ ଆପଣଙ୍କର ଏଇ ଯେଉଁ ଆମର ରଜ ପାଇଁ ପ୍ରକୃତିରେ ଆମର ମିଟିଂ ଗୋଟେ ବସିବୁ, ମିଟିଂ ବସି ସାରିଲା ପରେ ଆମେ ଚାନ୍ଦା କରୁ, ଚାନ୍ଦା କଲେକ୍ସନ୍ କରିସାରିଲା ପରେ ଆମେ କାଠ ପାଇଁ ଆମେ ସ୍ୱତନ୍ତ୍ର ଇଏ କରିକିରି ଯେଉଁଦିନ କାଠ ପାଇଁ ଯାଉଛୁ ସମସ୍ତେ ଯାଉ, କାଠ ଆଣିକିରି 15 ଦିନ ଆଗରୁ ଚଞ୍ଚାଚଞ୍ଚି କରିକିରି ଦୋଳି ପୁରା ବନାବୁନି ହୁଏ। ତାପରେ ଦୋଳି ବନା ସରିଲା ପରେ ଆମର ଏଠି ପୂଜା ହୁଏ ବଡ଼ ଠାକୁରଙ୍କୁ, ପୂଜା ହେଇସାରିଲା ପରେ ଯେଉଁଦିନ ରଜ ଦିନ ସେଦିନ ଛୁଆ ପିଲାମାନେ ବି ଲୁଗା ପିନ୍ଧନ୍ତି, ଆମେ ବି ଲୁଗା ପିନ୍ଧୁ, ପିଠାପଣା କରୁ, ମଦ ପାଣି ବି ସେମିତି ଆଦିବାସୀ ଲୋକ ପିଉଛନ୍ତି, ଆଉ ମଜା ନେଉଛୁ। ଏ 3 ଦିନ ସାରା ରଜ ସରିଲା ପରେ ରଜ ବଟେ ଝିଅ ଛୁଆମାନେ ଯାଆନ୍ତି। ଏଟା ରଜ ଲାସ୍ ଦିନ, କାଲି କିଏ ସେଟା ହବ। ଆଚ୍ଛା, କିପରି ଭାବେ ଏଥର ଟିକେ ପ୍ରତିବର୍ଷ ଯେଉଁ ରଜ ହୋଇଥିଲା, ପ୍ରତିବର୍ଷ ଯେଉଁ ରଜ ହେଉଛି ତା ଅପେକ୍ଷା ଏଇଟା ଟିକେ ନିହାତି ଟିକେ କମ୍ ହେଇଯିବ, କରୋନା ପାଇଁ ସବୁ ଟିକେ କମ୍ କମ୍ ଆଜ୍ଞା। ଟିକେ କେମିତି ଲାଗୁଛି, କ'ଣ କେମିତି? ଭଲ ଲାଗୁଛି ଆଜ୍ଞା, କରୋନା ଯେତେବେଳେ ନାଇଁ ହେଇଥିଲା ବାହାର ଲୋକ ଆସିକିରି ଏଠି ଆସୁଥିଲେ, ଦୋଳି ବି ଖେଳୁଥିଲେ, କିନ୍ତୁ ଏଇନା ଏଇ ଯେଉଁ ଆମର କରୋନା ଚାଲିଛି ଏଠୁ ବାହାର ଲୋକ ଆସୁନାହାନ୍ତି ଆଜ୍ଞା, ଆମ ଗାଁରେ ନି ସବୁ ଇଏ କରୁଛି। ଏଇ ଶୁଣିଲେ କିପରି ଭାବେ ରଜ ହେଉଛି ମାନିଛନ୍ତି ଏବଂ କୋଭିଡ଼ ପାଇଁ ମଧ୍ୟ ସେମାନେ ଆଜି ରଜ ଫିକା ପଡ଼ିଯାଇଛି, ନହେଲେ ଆଗରୁ ଏଠି ଯାତ୍ରା ହିସାବରେ ଉପରେ ରଜ ମଧ୍ୟ ହେଉଥିଲା। ତେବେ ଦେଖାଯାଉ ଇଏ ପୁଣି ଆସନ୍ତାକାଲି ରଜକୁ ମଧ୍ୟ ବାଟେଇବାକୁ ଯିବେ ଏ କେନ୍ଦୁଝରରେ, ଏଇ ଯେଉଁ ଆମର ଯେଉଁ ଏଇ ତଳସମଟ ଗ୍ରାମର ସମସ୍ତ ହେଉଛି ଗ୍ରାମବାସୀ ଯାଇକି ରଜକୁ ବାଟେଇଥାନ୍ତି। ଏହିପରି ଭାବେ ତାଙ୍କ ଆଦିବାସୀ ଇଏ ହେଉଛି ନିଆରା ପରମ୍ପରା ହିସାବରେ କେନ୍ଦୁଝରଠାରେ ଏମାନେ ରଜ ମାନିଥାନ୍ତି। କେନ୍ଦୁଝର ଜିଲ୍ଲା ତଳସୁପୂର୍ଣ୍ଣ ଗ୍ରାମରୁ ମାଷ୍ଟର ସରିନମ, ଅର୍ଗସ୍ ନ୍ୟୁଜ୍।